ସାଙ୍ଗମାନେ ଏ ଚାକରଟିର କାମ ଦେଖିଲେ ଆପଣଙ୍କର ବି ହୋସ ଉଠିଯିବ। ସାଙ୍ଗମାନେ ଯେତେବେଳେ ଏ ଘରର ମାଲିକଟି ଖାଇବା ଖାଉଥିଲା ଆଉ ସେତେବେଳେ ଚାକରଟି ମାଲିକକୁ ଦେଖିକି ଗୋଟିଏ ଚପଲ ମାରିଲା। ଆଉ ସାଙ୍ଗମାନେ ଏହା ଦେଖି ମାଲିକର ସ୍ତ୍ରୀଟି ଚାକରଟିକୁ ବହୁତ ଜୋର ପାଟି କଲା। ଆଉ ସାଙ୍ଗମାନେ ତାପରେ ଯେତେବେଳେ ଚାକରଟି ମାଲିକଟିର ତା ସ୍ତ୍ରୀର ସବୁ ସତ କଥା କହିବ ବୋଲି ବାହାରିଥିଲା, ସେତେବେଳେ ମାଲିକାଣୀଟି ତାକୁ କଥା କହିବାକୁ ନ ଦେଇ ତା ଉପରେ ଆହୁରି ଦୋଷ ଲଦି ଦେଇ ଆମ ଘରୁ ପଳା ଯା କହିକି ଧମକ ଦେଲା। ସାଙ୍ଗମାନେ ତାପରେ ଚାକରଟି କହିଲା, ସାହେବ ମୁଁ ତ କାମ ଛାଡିକି ପଳେଇବି, କିନ୍ତୁ ତା ପୂର୍ବରୁ ମୋର ଗୋଟିଏ କଥା ଶୁଣନ୍ତୁ ବୋଲି କହିଲା। ସାଙ୍ଗମାନେ ଏହା ଶୁଣି ମାଲିକାଣୀଟି ତାପରେ ସେ ଚାକରଟିକୁ ଏକଦମ ପାଟି ଚୁପ କର କହିକି କାମରୁ ବାହାର କରିଦେଲା। ଆଉ ସାଙ୍ଗମାନେ ତାପରେ ଯେତେବେଳେ ମାଲିକଟି ଅଫିସ ଯିବା ପାଇଁ ବାହାରିଥିଲା, ସେତେବେଳେ ମାଲିକଟିର ଟିଫିନର ଖାଇବାରେ ବିଷ ମିଶେଇକି ଦେଇଦେଲା। ଆଉ ସାଙ୍ଗମାନେ ଠିକ ସେହି ସମୟରେ ଯେତେବେଳେ ମାଲିକଟି ଅଫିସ ଯାଉଥିଲା, ସେ ଚାକରଟି ମାଲିକଟିକୁ ଅଟକାଇବା ପାଇଁ ଚେଷ୍ଟା କଲା, କିନ୍ତୁ ଅଟକାଇ ପାରିଲା ନାହିଁ। ଆଉ ସାଙ୍ଗମାନେ ଠିକ ଯେତେବେଳେ ମାଲିକଟି ଅଫିସରେ ଖାଇବା ପାଇଁ ବାହାରିଥିଲା, ସେତେବେଳେ ଚାକରଟି ମାଲିକ ଠାରୁ ଖାଇବା ଆଣି ଆସି ତା ସ୍ତ୍ରୀ ବିଷୟରେ ସବୁ ସତ କଥା କହିଦେଲା। ଆଉ କହିଲା କି ତମ ସ୍ତ୍ରୀ ଆଉ ଜଣକୁ ଭଲ ପାଉଛି ଆଉ ତମକୁ ଧୋକା ଦଉଛି, ସେଥିପାଇଁ ତମକୁ ଏ ଟିଫିନରେ ବିଷ ମିଶାଇ ଖାଇବା ପାଇଁ ଦେଇଛି। ସାଙ୍ଗମାନେ ଏହା ଶୁଣି ମାଲିକଟି ପୁରା ରାଗି ଯାଇ ଘରକୁ ଯାଇ ତା ସ୍ତ୍ରୀକୁ ସବୁଦିନ ପାଇଁ ସେ ଘରୁ ବାହାର କରିଦେଲା। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 8 ମିଶାଣ 9 କେତେ ହୁଏ କମେଣ୍ଟରେ କୁହନ୍ତୁ।